नमस्कार, स्वागत है आपका इंडिया न्यूज 28 में। आइए बात करते हैं। ओडिशा के कटक में कोरोना वायरस महामारी को लेकर जागरूकता अभियान, कटक जिला सालेपुर ब्लॉक अंतर्गत चंद्रदेईपुर सरपंच अनिल कुमार दास, पीओ प्रमोद कुमार बहरा, नांदोल सरपंच मनस्मिता स्वयं, तेतोल सरपंच पवित्र कुमार बहरा, रामेश्वर सरपंच ऋतुपर्ण मलिक, महेना सरपंच लक्ष्मी प्रिया महंती, महाजनपुर सरपंच निकुंज कुमार मल्ला निरंतर जागरूकता अभियान चला रहे हैं। कटक से ब्यूरो चीफ लक्ष्मीधर बहरा के साथ रोशनी खातून की रिपोर्ट। ଆମର ମାର୍ଚ୍ଚ 30 ତାରିଖ ଦିଆହେଉଛି ଆଜି ପର୍ଯ୍ୟନ୍ତ ଆମର 61 ଡ୍ରାଏ ଫ୍ରୁଟ୍ ଦିଆହେଉଛି ଆଉ ପ୍ରତିଦିନ ଡେଲି 27 ଜଣଙ୍କୁ ଟିକେ ରୋଷେଇ ହେଉଛି କିନ୍ତୁ ପ୍ରାୟ 40 ଉର୍ଦ୍ଧ୍ୱ ଲୋକ ସବୁଦିନ ଖାଉ 2 ତାରିଖ ମୋ ନାଁ ପ୍ରମୋଦ କୁମାର ବେହେରା ଏକ୍ଜିବିସନ୍ ଚତୁର୍ଦ୍ଦେଶୀ ସାଲେପୁର ସାର୍ ଏଇ ଯେଉଁ ପଞ୍ଚାୟତରେ ଆପଣଙ୍କର ଅସ୍ଥାୟୀ କରୋନା ସେଣ୍ଟର ଖୋଲା ହେଇଛି କେମିତି ଦେଖୁଛନ୍ତି ଆପଣ ଆଜି ରୋଗୀ ଆସିଲେ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି? ଆମର ବିଭିନ୍ନ ନିର୍ଦ୍ଦେଶକ୍ରମେ ଗ୍ରାମ ପଞ୍ଚାୟତର ମଧୁମଣ୍ଡପଠାରେ ଅସ୍ଥାୟୀ ଗ୍ରୁପ୍ ଖାଇଛି, ସେଥିରେ 15 ବେଡ୍ ଆମେ ସମ୍ପୂର୍ଣ୍ଣ ଭାବେ ସବୁ କାମ କରିକି 15 ଜଣ ରହିଯାଇକି ପୁରା ରେଡ଼ି ହୋଇଛି, ଲାଇଟ୍ ଇନଭର୍ଟର୍ ଆପଣଙ୍କର ଆକ୍ୱାଗାର୍ଡ଼ ଚାର୍ଜ। ଆପଣ ନିଜେ ତତ୍ତ୍ୱାବଧାନ କରୁଛନ୍ତି? ଆମେ ନିଜେ ତତ୍ତ୍ୱାବଧାନ ସରପଞ୍ଚ।